ଅଧିବେଶନ ବେଳୁ ତାଳଚେର ରାଜାଙ୍କୁ କହି ଗୋଟିଏ ପ୍ରସ୍ତାବଟି ଦେଇଥିଲେ ଏବଂ ସେ ପ୍ରସ୍ତାବଟି ହେଉଛି ଶିଳ୍ପୋନ୍ନତି ସଭାର ଗଠନ, ଉତ୍କଳୀୟ ମାନଙ୍କ ଭୌତିକ ବିକାଶ, ଉତ୍କଳର ଶୈଳ୍ପିକ ଅର୍ଥନୈତିକ ଅଭିବୃଦ୍ଧି ଥିଲା ଏହାର ଆଭିମୁଖ୍ୟ। 1881 ମସିହାରେ ସେ ବିଲାତରୁ ଓଡ଼ିଶାକୁ ଫେରିଥିଲେ। 1882 ମସିହାରେ ଉତ୍କଳ ସଭାର ଆରମ୍ଭ କରିଥିଲେ। ଉତ୍କଳ ସଭା ଏକ ମଞ୍ଚ ଯେଉଁଠାରେ କି ସାମାଜିକ, ସାଂସ୍କୃତିକ, ରାଜନୈତିକ କଥା ଆଲୋଚନା କରାଯାଏ। 1892 ମସିହାରେ ଏକାଧିକ କ୍ରମେ ଓଡ଼ିଶାର ଗଠନର ପ୍ରତି ପ୍ରଚେଷ୍ଟା ଆରମ୍ଭ କରିଥିଲେ। 1893 ମସିହାରେ ଆର୍ଟ ସ୍କୁଲ ଆରମ୍ଭ କରିଥିଲେ। 1895 ମସିହାରେ କଟକର ଚାଉଳିଆଗଞ୍ଜଠାରେ ଉତ୍କଳ ଟ୍ୟାନେରୀ ତିଆରି କରିଥିଲେ। ସେ କହୁଥିଲେ ଯେ ଓଡ଼ିଶାର କୃଷି ବିକାଶ କ୍ଷେତ୍ର ଯାହାକି ଯୋଡ଼ି ହେଉଛି ଗୋ ସମ୍ପଦ ସହ। ସେ ସବୁ ସମୟରେ ଓଡ଼ିଶାର ଲୋକମାନଙ୍କୁ ଏକଜୁଟ କରିବାକୁ ଚାହୁଁଥିଲେ। ଓଡ଼ିଶାକୁ ସ୍ୱତନ୍ତ୍ର ରୂପେ ଗଢ଼ିବା ତାଙ୍କର ଥିଲା ସ୍ୱପ୍ନ। ଜାତିର ଇତିହାସ ଜାତି ନିର୍ଜିର ତହୁଁ ବହିଛି ସଦାଜାତି ପ୍ରାଣଧାର। ସେ ଧାରରୁ ନୀର ନଉଛିଟେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର। ସତରେ ତାଙ୍କ ଚେଷ୍ଟା, ନିଷ୍ଠା ଓ ନିଃସ୍ୱାର୍ଥପର ଭାବନା ତାଙ୍କୁ ନୂତନ ପରିଚୟ ପ୍ରଦାନ କରିଛି। ଓଡ଼ିଶା ପ୍ରତି ତାଙ୍କର ଏହି ଅବଦାନ ପ୍ରଶଂସନୀୟ ଓ ଶିକ୍ଷଣୀୟ ମଧ୍ୟ। ତାଙ୍କର ଏହି ବକ୍ତବ୍ୟ ଆଗରେ ମୁଁ ନତମସ୍ତକ। ମୁଁ ଏତିକି କହି ନିଜର ବକ୍ତବ୍ୟ ଶେଷ କରୁଛି। କିଛି ତ୍ରୁଟି ଥିଲେ ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ, ପ୍ରଣାମ। ଭେରି ଗୁଡ୍।